ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning, welcome to my new vlog. ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଲେଟ୍ ନ କରି। ତ ଆଜି ମର୍ଣ୍ଣିଂରେ ମୁଁ କାମ ସାରି ଜଲ୍ଦି ରେଡ଼ି ହେଇ ବାହାରିଲି ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବା ପାଇଁ। ତ ମୋ ହଜବେଣ୍ଡ ବି ଗାଡ଼ି ନେଇକି ଆସି ସାରିଲେଣି। ତ ଚାଲନ୍ତୁ, ଗାଡ଼ି ପାଖକୁ ଯିବା। ତ ଗାଡ଼ିରେ ଜିନିଷ ସବୁ ରଖି ସାରିବା ପରେ ଆମେ ଗାଡ଼ିରେ ବସି ବାହାରିଲୁ। ତ ଆମେ କିଛି ବାଟ ଗଲା ପରେ, ସକାଳୁ ଟିକେ ଜଲ୍ଦି ରେଡ଼ି ହେଇ ପଳେଇ ଆସିଥିଲୁ, ସେଥିପାଇଁ ବ୍ରେକଫାଷ୍ଟ କରିବା ପାଇଁ ସମୟ ନଥିଲା। ତ ମୋ ଫ୍ରେଣ୍ଡସ୍ ଦୁଇ ଜଣଙ୍କୁ ଭୋକ ଲାଗିଲା, ସେମାନେ ବ୍ରେକଫାଷ୍ଟ ଫାଷ୍ଟ କରିନେଲେ। ତାପରେ ପୁଣି ଆମେ ଆଗକୁ ଗଲୁ। ତ ବାଟରେ ଆମେ ବହୁତ ସାରା ମଜାମସ୍ତି କରି କରିକି ଯାଉଥିଲୁ। ତ ସେଠୁ କିଛି ବାଟ ଗଲା ପରେ ବର୍ଷା ଟିକେ ଟିକେ ପକେଇବା ଷ୍ଟାର୍ଟ କଲାଣି। କେତେ ସୁନ୍ଦର ଭ୍ୟୁ ଆସୁଛି, ଆପଣମାନେ ଦେଖି ପାରୁଥିବେ। ଥଣ୍ଡା ପବନ ବି କେତେ ସୁନ୍ଦର ଦଉଛି। నిజంగా నేనేనా? ତ ଏଠି କେତେ ସାରା ମଙ୍କି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସେମାନେ ଆମ ଗାଡ଼ି ଆଗକୁ ପଳେଇ ଆସୁଥାନ୍ତି। ତ ଆମେ ଗାଡ଼ି ସ୍ଲୋ କରି ସେମାନଙ୍କୁ ବିସ୍କୁଟ ଖାଇବା ପାଇଁ ଦଉଥିଲୁ। ସେମାନେ ଦୌଡ଼ି ଆସି କେମିତି ବିସ୍କୁଟ ଖାଉଛନ୍ତି, ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ସେମାନଙ୍କୁ ଦେଖିକି। అన్నీ చేస్తున్నారా? ତ ଆମେ ଆଉ 2 କିଲୋମିଟର ପଛକୁ ଅଛୁ। ତ ଆପଣମାନେ ଗେସ୍ କରନ୍ତୁ, ଆମେମାନେ ସବୁ କୁଆଡ଼େ ଯାଉଛୁ। వస్తున్నారా? ତ ଫାଇନାଲି ଆମେ ଆସି କପିଳାସରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଗାଡ଼ି ପାର୍କିଂ କରି ମନ୍ଦିର ଭିତରକୁ ଯିବା। ସେଠି କ'ଣ ସବୁ ହେଲା, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରି ଜାଣିପାରିବେ। ఏమా హరే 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 రామ। ତ ଆମେ ଗାଡ଼ି ପାର୍କିଂ କରିବା ସମୟରେ ବର୍ଷା ଜୋରେ ହେଲା। ତ ଆମେ ସବୁ ଓଦା ହେଇଗଲୁ। ତାପରେ ଆମେ ସେଠୁ ଭୋଗ କିଣା କିଣି କରିସାରିବା ପରେ ମନ୍ଦିର ଭିତରକୁ ଗଲୁ। ସେଠି ଭୋଗ ଲଗେଇ ସାରିବା ପରେ ପ୍ରଭୁଙ୍କର ଆଳତି ଚାଲିଥିଲା। ତ ଆମେ ଆଳତି ଦର୍ଶନ କଲୁ। ఇలా నీ జతలో ఉన్నా, ఇదంతా ప్రేమేనా? ఎన్నో వింతలు చూస్తున్నా। ତ ଆପଣମାନେ ଦେଖନ୍ତୁ, ମାଙ୍କଡ଼ଟି ତାର ଛୋଟ ଛୁଆଟିକି ଧରି କେମିତି ଏପଟ ସେପଟ ହଉଛି। ఈ వయస్సు କେତେ ସୁନ୍ଦର ଭାବରେ ସେ ବସିଛି, ଦେଖନ୍ତୁ। నా మనస్సుకి ప్రతిక్ష ତ ସେଠି ଆମେ ଭୋଗ ଲଗେଇ ସାରିବା ପରେ ଦୀପ ଲଗେଇବାକୁ ଗଲୁ। ସେଠି ଦୀପ ଲଗେଇ ସାରିବା ପରେ ଆମେ ପାହାଡ଼ ଉପରକୁ ବୁଲିବା ପାଇଁ ଆସିଲୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ପଥର ସବୁ କେମିତି ରଖାଯାଇଛି ମାନସିକ ପୂରଣ ପାଇଁ। ତ ଏଠି ମାନସିକ ପୂରଣ ହେଇସାରିବା ପରେ ଆସି ପଥର ସବୁ ଖୋଲାଯାଏ। ତ ଆମେମାନେ ବି ମାନସିକ ପୂରଣ ପାଇଁ ସେଠି ପଥର ସବୁ ରଖିଲୁ। ରଖି ସାରିବା ପରେ ତ ଆମେ ଆଗକୁ ବାହାରିଲୁ। ତ ସେଠି କିଛି ବାଟ ଗଲା ପରେ ପୁଣି ଗୋଟେ ମନ୍ଦିର ପଡ଼ିଲା ବାଟରେ। ତ ସେଠିକି ବି ଆମେ ବୁଲିବା ପାଇଁ ଗଲୁ। ଆପଣମାନେ ଦେଖିପାରୁଥିବେ, ବର୍ଷା ଝିପି ଝିପି ପକଉଛି। ତ ରାସ୍ତା ସବୁ କେତେ ଖସରା ହେଇଯାଇଛି। ରାସ୍ତା ସବୁ ଖସରା ହେଇଯାଇଛି। ମାଙ୍କଡ଼ ବି କେତେ ସାରା ସେଠି ଅଛନ୍ତି, ଆପଣମାନେ ଦେଖନ୍ତୁ। ଆମ ହାତରୁ ଆମ ଭୋଗ ବ୍ୟାଗ୍ ଛଡ଼େଇକି ନେଇଗଲେ। ଆପଣମାନେ ଯଦି ବି ଭୋଗ ଲଗାଉଛନ୍ତି, ତାହେଲେ ଗାଡ଼ିରେ ଭୋଗ ବ୍ୟାଗ୍ ରଖିକି ପାହାଡ଼ ଉପରକୁ ବୁଲିବା ପାଇଁ ଆସନ୍ତୁ। ନହେଲେ ମାଙ୍କଡ଼ମାନେ ଆପଣଙ୍କ ହାତରୁ ଭୋଗ ବ୍ୟାଗ୍ ଛଡ଼େଇକି ନେଇଯିବେ। ଏଇଠି ଦେଖନ୍ତୁ, କେତେ ସାରା ମାଙ୍କଡ଼ ବସିଛନ୍ତି। ଆଉ ଗୋଟେ ମାଙ୍କଡ଼ ଏଇଠି ଉପରେ ବସି କଦଳୀ ଖାଉଛି। నా కలే ఇలా నిజాలుగా నిలుస్తూ ఉంటే, నా కథలనే కవితలే పిలుస్తూ ఉంటే, ఈ ତ ଆମେ 2 କିଲୋମିଟର ଚାଲି ଚାଲି ଆସିଲୁଣି। ଆଗକୁ ଆହୁରି ବହୁତ ବାଟ ଅଛି। ମୁଁ ପୁରା ହାଲିଆ ହେଇଗଲିଣି, ଆଉ ଚାଲି ପାରୁନାହିଁ। ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓରେ। వరవుతుంటే పగలే ତ ଆମେ ପାହାଡ଼ ଉପରକୁ ଗଲାବେଳେ ବର୍ଷା ଜୋରେ ହେଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲି ନାହିଁ। ତ ସେଠି ବୁଲାବୁଲି କରିସାରିବା ପରେ ଆମେ ବାହାରିବା ସମୟରେ ବର୍ଷା ଟିକେ କମି ଯାଇଥିଲା। ତ ମୋ ଫ୍ରେଣ୍ଡସ୍ ମାନେ ଫଟୋ ଭିଡ଼ିଓ କିଛି ସେଠିକାର କଲେ। ତାପରେ ଆମେ ପୁଣି ବାହାରିଲୁ। ప్రేమేనా? ఎన్నో వింతలు చూస్తున్నా, ఎదలో ఎవరో చేరి అన్ని చేస్తున్నారా? వెనకే వెనకే ఉంటూ నీపై నన్నే తోస్తున్నారా? ତ ଏଇଠି ଆପଣମାନେ ଦେଖନ୍ତୁ, ଆସିଲା ବେଳେ କେତେ ସାରା ମାଙ୍କଡ଼, ଗଲା ବେଳେ କେତେ ସାରା ମାଙ୍କଡ଼ ଏଇଠି ବୁଲୁଛନ୍ତି। ఇలా ఎలా వచ్చేసింది ధీమా? ఎంతో హుషారుగా ఉన్నా। ତ ଆମେ ସେଠୁ କିଛି ବାଟ ଆସିଲା ପରେ ସାଇଙ୍କ ମନ୍ଦିର ଆସିଲା। ତ ସେଠି ଆମେ ଯାଇ ଭୋଗରାଗ କରିସାରିବା ପରେ କିଛି ସମୟ ସାଇଙ୍କ ମନ୍ଦିରରେ ବସିଲା ପରେ ଆମେ ସେଠି ପ୍ରସାଦ ସେବନ କଲୁ। ତ କରିସାରିବା ପରେ ଆମେ ପୁଣି ବାହାରିଲୁ। ବାହାରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। హుషారుగా ତ ବାଟରେ ପୁଣି ଗୋଟେ ସାଇବାବାଙ୍କ ମନ୍ଦିର ଦେଖି ରହିଯାଇଥିଲୁ। ସେଦିନ ସାଇବାବାଙ୍କର ଜନ୍ମଦିନ ଥିଲା। ତ ସେଠି ବାବାଙ୍କ ପାଇଁ ଗୋଲାପ ଫୁଲ ନେଇ ଆମେ ସବୁ ମନ୍ଦିର ଭିତରକୁ ଯାଇ ଭିତରକୁ ଗଲୁ ବୁଲିବା ପାଇଁ। ତ ସେଠୁ ବୁଲାବୁଲି ସାରିବା ପରେ ଆମେ ପୁଣି ବାହାରିଲୁ କଟକ। ତ ସେତେବେଳକୁ ରାତି ହେଇ ଆସିଲାଣି। ତ ଆମେ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ସେଠି ମାଆଙ୍କର ଆଳତି ଚାଲିଥିଲା। ତ ଆମେ ଦୀପ ଲଗେଇ ମାଆଙ୍କର ଆଳତି ଦର୍ଶନ କରିସାରିବା ପରେ ଘରକୁ ଫେରିଥିଲୁ ରାତିରେ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକି ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ଯିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।